ଶିକ୍ଷକମାନଙ୍କୁ ନିର୍ଦ୍ଦେଶ ଅଛି ଯେଉଁଠି ଯେଉଁଠି ବିଶେଷ ଭାବରେ ଅଙ୍ଗନବାଡ଼ିରେ ସବୁ ପିଲାମାନେ ଯେହେତୁ ଆସିଯାଉଛନ୍ତି, ଯେଉଁ ପିଲାମାନେ ଅଙ୍ଗନବାଡ଼ିରେ ଆସିଲେ କିନ୍ତୁ ଯଦି ସ୍କୁଲକୁ ଆସିପାରୁନାହାନ୍ତି, ସେ ଯେହେତୁ ଆମ ପାଖରେ ରୋଲ ଆମ ପିଲାମାନଙ୍କର ନାଁ ଅଛି, ତେଣୁ ୱି ଆର୍ ଟ୍ରାଇଙ୍ଗ ସେ ପିଲାଟି କୁଆଡ଼େ ଗଲା ତାକୁ ଲୋକେଟ୍ କରିବା ପାଇଁ ଶିକ୍ଷକମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି। ଆଜି ମଧ୍ୟ ପିଲାମାନଙ୍କୁ ସେଇ କଥା ମୁଁ ପରାମର୍ଶ ଦେଉଥିଲି, ତୁମ ସାଙ୍ଗସାଥି କେହି ଯେମିତି ସ୍କୁଲ ବାହାରେ ନ ରହିଯାଆନ୍ତୁ, ସେଇଟା ହେଉଛି ସମସ୍ତଙ୍କଠାରୁ ବଡ଼ କଥା। ଶିକ୍ଷକମାନଙ୍କୁ ନିର୍ଦ୍ଦେଶ ଅଛି ଯେଉଁଠି ଯେଉଁଠି ବିଶେଷ ଭାବରେ ଅଙ୍ଗନବାଡ଼ିରେ ସବୁ ପିଲାମାନେ ଯେହେତୁ ଆସିଯାଉଛନ୍ତି, ଯେଉଁ ପିଲାମାନେ ଅଙ୍ଗନବାଡ଼ିରେ ଆସିଲେ କିନ୍ତୁ ଯଦି ସ୍କୁଲକୁ ଆସିପାରୁନାହାନ୍ତି, ସେ ଯେହେତୁ ଆମ ପାଖରେ ରୋଲ ଆମ ପିଲାମାନଙ୍କର ନାଁ ଅଛି, ତେଣୁ ୱି ଆର୍ ଟ୍ରାଇଙ୍ଗ ସେ ପିଲାଟି କୁଆଡ଼େ ଗଲା ତାକୁ ଲୋକେଟ୍ କରିବା ପାଇଁ ଶିକ୍ଷକମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି। ଆଜି ମଧ୍ୟ ପିଲାମାନଙ୍କୁ ସେଇ କଥା ମୁଁ ପରାମର୍ଶ ଦେଉଥିଲି, ତୁମ ସାଙ୍ଗସାଥି କେହି ଯେମିତି ସ୍କୁଲ ବାହାରେ ନ ରହିଯାଆନ୍ତୁ, ସେଇଟା ହେଉଛି ସମସ୍ତଙ୍କଠାରୁ ବଡ଼ କଥା।